Hello friends, welcome to my channel ସ୍ୱାଦ ମୋ ହାତର। ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ, ଆଜି ଆମେ ବନାଇବାକୁ ଯାଉଛେ ଗୋଟେ ଏମିତି recipe which is one of my favourite recipe, dosa. ଏଠି ମୁଁ ଟମାଟୋ ଚଟଣି ଆଉ ନଡ଼ିଆ ଚଟଣି ସହିତ ମୁଁ ସର୍ଭ କରିଥିଲି, ଯାହାର ରେସିପି ମୁଁ ଆଜି ଆପଣଙ୍କୁ ବତେଇବି। ଚାଲନ୍ତୁ, ଆମେ ବନେଇବା ପ୍ରୋସିଜର୍ ଷ୍ଟାର୍ଟ କରିବା। ତ ଏଠି ମୁଁ କ'ଣ କରିଥିଲି ନା, ୱାନ୍ ଡେ ବିଫୋରୁ ହିଁ 2 କପ୍ସ ବିରି, 5 କପ୍ସ ଚାଉଳ ଆଉ ହାଫ୍ ସ୍ପୁନ୍ ମେଥିକୁ ନେଇକିନା ଭଲ ଭାବରେ ଧୋଇକି ବତୁରେଇକିନା ଗୋଟେ ଫାଇନ୍ ପେଷ୍ଟ କରିଦେଇଥିଲି ଆଉ ଫର୍ମେଣ୍ଟେସନ୍ ପାଇଁ ରଖିଦେଇଥିଲି। ମନେ ରଖନ୍ତୁ, ଯେବେ ବି ଦୋସା ବନେଇବେ ନା, ଫର୍ମେଣ୍ଟେସନ୍ ପାଇଁ ଡେଫିନେଟଲି ରଖିବେ, କାହିଁକିନା ଯେତେ ଫର୍ମେଣ୍ଟେସନ୍ ହେବ, ଦୋସାଟା ଆମର ସେତେ କ୍ରିସ୍ପି ହେବ। ଯଦି ଆପଣ ମୋଟାଳିଆ ବନେଇବାକୁ ଚାହୁଁଥିବେ, ତ ଭଲସେ ସ୍ପଞ୍ଜି ବି ହେବ। ତ ଏଠି ମୁଁ କ'ଣ କରୁଛି, ଦୋସାର ବ୍ୟାଟରରେ ଟିକେ ଲୁଣ ଆଉ ପାଣି ଟିକେ ପକାଇକିନା ଭଲସେ ଘାଣ୍ଟିକିନା ରଖିଦେଇଛି। ଏଠି ଆପଣମାନେ ଦେଖନ୍ତୁ, କନସିଷ୍ଟେନ୍ସିଟା ଏତିକି ରହିବାର ଅଛି। ବେଶୀ ବି ପାଣି ବା ପାଣିଆ କରିବାର ନାହିଁ କି ବେଶୀ ଆମେ ମୋଟା ରଖିବାନି। କନସିଷ୍ଟେନ୍ସିଟା ଠିକ୍ ଏଇଭଳି ରଖିବେ। ତ ନେକ୍ସଟ ଷ୍ଟେପ୍ରେ ନା, ମୁଁ ଏଠି ଚଟଣି ପାଇଁ ନଡ଼ିଆ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ନେଇଛି ଆଉ ମୁଁ ଦୋସା ଉପରେ ଗ୍ରେଟେଡ଼ ଗାଜର ଆଉ ବିଟରୁଟ୍ ପକାଇବି। ତ ଚଟଣି ପାଇଁ କିଛି ରସୁଣ ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଜିରା ଟିକେ ନେଇଛି, ଚଣା ଡାଲି ନେଇଛି। ଚଣା ଡାଲିକୁ ଆପଣ କ'ଣ କରିବେ, 2 ସ୍ପୁନ୍ ବତୁରେଇକିନା ରଖିନେବେ ଆଗରୁ, ଯେଉଁଟାକି ଆମେ ନଡ଼ିଆରେ ପକାଇକି ବାଟି ନେବା। ତ ଏଠି ମୁଁ ଗାଜର ଆଉ ବିଟରୁଟ୍କୁ ଭଲ ଭାବରେ ଗ୍ରେଟ୍ କରିକି ରଖିନେବି। ପିଆଜକୁ ବି ମୁଁ ନେଇକିନା ଛୋଟ ଛୋଟ କାଟିକିନା ରଖିଦେବି। ପିଆଜ, ଗାଜର ଆଉ ବିଟରୁଟ୍ର ଯେଉଁ କ୍ରଞ୍ଚିନେସ୍ ଲାଗିବ ନା ଖାଇବା ବେଳେ, ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିକି ରଖିନେଇଛି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଆମେ ଚଟଣି ବନେଇବା। ନଡ଼ିଆ ଚଟଣି ପାଇଁ ନଡ଼ିଆ ନେଇଥିବେ। ଏଇଠି ମୁଁ ଛୋଟ ନଡ଼ିଆଟେ ନେଇଛି, ଆରାଉଣ୍ଡ 1ରୁ 120 ଗ୍ରାମ ହେବ। ତ ଏଇଟାକୁ ମୁଁ ଛୋଟ ଛୋଟ କାଟି ନେଇଛି। ତାହିରେ ମୁଁ କ'ଣ କରିବି ନା, ସେଇଟା ମିକ୍ସିରେ ପକାଇ ଦେଇକିନା ତାହିରେ ମୁଁ କିଛି କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ଏଇଠି ମୋ ପାଖରେ ବଡ଼ କଞ୍ଚା ଲଙ୍କା ଥିଲା, ଯେଉଁଟାକି ରାଗ କମ୍ ଥିଲା, ସେଇଥିପାଇଁ ମୁଁ ଟିକେ ଅଧିକ ନେଇଛି। ଆପଣମାନେ ଯଦି ଛୋଟଟା ନେଉଥିବେ, ତ ଦେଖିକିନା ପକାଇବେ। ତାପରେ ମୁଁ ଏଇଠି କିଛି ଭୃଷୁଙ୍ଗ ପତ୍ର ପକାଇ ନେଇଛି। ଯେଉଁ ଚଣା ଡାଲିକୁ ବତୁରେଇକିନା ରଖିଥିଲେ, ସେଇଟାକୁ ଆମେ ମିକ୍ସିରେ ପକାଇ ଦେଇକିନା ତାହିରେ ଟିକେ ସଲ୍ଟ ଆଉ ୱାଟର୍ ପକାଇଦେବା। କନସିଷ୍ଟେନ୍ସି ଦେଖିକିନା ଭଲରେ ଫାଇନ୍ ପେଷ୍ଟ ଗୋଟେ କରିଦେବା। ନେକ୍ସଟ ଆମେ ଟମାଟୋ ଚଟଣି ବନେଇବାକୁ ରେଡ଼ି କରିବା। ଏଠି ମୁଁ ଟମାଟୋ, ଚାରୋଟି ଟମାଟୋ ନେଇଛି ଆଉ ଗୋଟିଏ ପିଆଜ ନେଇଛି। ଟମାଟୋକୁ ଭଲ ଭାବରେ କାଟି ଦେଇକିନା ଲମ୍ବା ଲମ୍ବା ପତଲା କରିକିନା, ତାପରେ ମୁଁ କଞ୍ଚା ଲଙ୍କାକୁ ନେଇଛି। କଞ୍ଚା ଲଙ୍କା ମୁଁ ଏଠି କମ୍ ପକାଇଛି। ତାପରେ ମୁଁ ଗୋଟେ ପିଆଜ ନେଇଛି। ପିଆଜକୁ ବି ମୁଁ ଛୋଟ ଛୋଟ କରିକିନା କାଟି ଦେଇଛି, ଯେଉଁଟାକି ଆମକୁ ଭାଜିବାକୁ ସୁବିଧା ହେବ। ତ ଗୋଟେ ତାୱା ନେଇଛି, ସେଥିରେ ମୁଁ କିଛି ଅଏଲ୍ ପକାଇଛି। ତାହିରେ ମୁଁ ଜିରା ଆଉ ରସୁଣ ଆଗରୁ ପକାଇ ଦେଇଛି। ସେଟା ଟିକେ ଭାଜି ହେଇଗଲା ପରେ ତାହିରେ କଞ୍ଚା ଲଙ୍କା ଆଉ ପିଆଜ ପକାଇକିନା ଆଗ ଭଲସେ ଭାଜିଦେବା। କଞ୍ଚା ଲଙ୍କା, ପିଆଜ ଯେତେବେଳେ ଭଲସେ ଭାଜି ହେଇକିନା ଟିକେ କଲର୍ ଚେଞ୍ଜ ହେଇଯିବ ନା, ତାପରେ ଆମେ ସେଥିରେ ଟମାଟୋକୁ ପକାଇ ନେବା। ଯଦି ଟମାଟୋ ବେଶୀ ଟିକେ ସୁଇଟନେସ୍ ଥିବ, ତାହିରେ ଆପଣ ବହୁତ କମ୍ ତେନ୍ତୁଳି ଟିକେ ପକାଇ ପାରିବେ। ମୁଁ ଏଠି ପକାଇନି। ତ ଭଲ ଭାବରେ ଫାଇନ୍ ପେଷ୍ଟ କରିଦେବେ ସେସବୁକୁ ଥଣ୍ଡା କରିକିନା। ତ ଏଇଠି ମୁଁ ଦୁଇଟା ଯାକ ଚଟଣି ପାଇଁ ଗୋଟେ ମୁଁ ଫୁଟଣ ରେଡ଼ି କରିଦେଉଛି। ସେଥିରେ ମୁଁ କିଛି ତେଲ ନେଇଗଲି, ତାରେ ମୁଁ ଶୁଖିଲା ଲଙ୍କା ଟିକେ ପକାଇଲି ଆଉ ଟିକେ ସୋରିଷ ଆଉ ଟିକେ ଜିରା ଆଉ ଭୃଷୁଙ୍ଗ ପତ୍ର ପକାଇକିନା ଭଲସେ ଗୋଟେ ଫୁଟଣ କରିଦେଲି ଆଉ ଚଟଣି ଉପରେ ପକାଇଦେଲି। ଦେଖନ୍ତୁ, ଏଠି ଚଟଣି କେତେ ଭଲ ଭାବରେ ରେଡ଼ି ହେଇଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। କ୍ରିସ୍ପି ଦୋସା ସହିତ ଟମାଟୋ ଚଟଣି ଆଉ ନଡ଼ିଆ ଚଟଣିର କମ୍ବିନେସନ୍ଟା ବହୁତ ଭଲ ଲାଗେ। ଥରେ ଟ୍ରାଏ କରିବେ। ତ ଏଠି ଆମର ଚଟଣି ରେଡ଼ି ହେଇଯାଇଛି। ଆମେ ଦୋସାକୁ ବନେଇ ନେବା। ଦୋସାର ବ୍ୟାଟରଟାକୁ ଆମେ ଭଲ ଭାବରେ ଫେଣ୍ଟିକିନା ରଖିଥିଲେ। ଏଠି ଦେଖନ୍ତୁ, ମୁଁ ତେଲ କିଛି ନେଇନି। ତାୱାକୁ ଭଲ ଭାବରେ ଟିକେ ପାଣି ପକାଇକି ପୋଛି ନେବେ। ପୁରା ଗରମ ହେଲା ପରେ ସେଥିରେ କ'ଣ କରିବେ, ବ୍ୟାଟରଟା ପକାଇକିନା ମଝିରୁ, ସେଣ୍ଟରରୁ ସେଇଟାକୁ ବୁଲେଇବେ। ଗ୍ୟାସ୍ର ଫ୍ଲେମ୍କୁ ବି ବହୁତ ହାଇରେ ହିଁ ରଖିଥିବେ। ତାପରେ ଆମେ କ'ଣ କରିବା ନା, ଏଠି ମୁଁ କିଛି ଗାଜର, ଗ୍ରେଟେଡ଼ ଗାଜର ଯେଉଁ ରଖିଥିଲି, ପକାଇଲି। ତାପରେ ବିଟରୁଟ୍ ବି ପକାଇଛି ଆଉ କିଛି ପିଆଜ ପକାଇକିନା ତା ଉପରେ ଟିକେ ଅଏଲ୍ ପକାଇ। ଏଠି ଦେଖନ୍ତୁ, ଦୋସା ଟିକେ ବ୍ରାଉନ୍ କଲର୍ ହେଇକି ଆସିଛି, ତା ମାନେ ଦୋସା ଆମର ରେଡ଼ି ହେଇସାରିଛି। ତ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଲି। ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି ସହିତ ମୁଁ ସର୍ଭ କରିଥିଲି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। କେମିତି ହେଇଥିଲା, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching my video.